ଭାଦ୍ରବ ମାସ ଶୁକ୍ଳ ଚତୁର୍ଦ୍ଦଶୀ ବା ଅନନ୍ତ ଚତୁର୍ଦ୍ଦଶୀ ଅବସରରେ ଭକ୍ତିଭାବନା ସହକାରେ ପାଳିତ ହୋଇଯାଇଛି ଅନନ୍ତ ବ୍ରତ। ବ୍ରତଚାରିଣୀ ମହିଳାମାନେ ଶ୍ରୀମନ୍ଦିରକୁ ଯାଇ ମୁକ୍ତିମଣ୍ଡପ ନିକଟରେ ଅବସ୍ଥିତ ଅନନ୍ତ ଶୟନଙ୍କ ନିକଟରେ ବ୍ରତ ଲାଗି ଓ ଭୋଗରାଗ କରିଥିଲେ। ମନ୍ଦିର ବେଢ଼ାରେ ବ୍ରତଚାରିଣୀ ମାନଙ୍କର ଭିଡ଼ ଜମିଥିଲା। ବ୍ରତ କରିଥିବା ମହିଳାମାନେ ଭୋଗଡାଲା ଧରି ଅନନ୍ତଙ୍କ ମନ୍ଦିର ନିକଟରେ ସମବେତ ହୋଇଥିଲେ। ଅନନ୍ତଙ୍କୁ ବିଭିନ୍ନ ଫଳମୂଳ ଭୋଗ କରାଯିବା ସହ ବ୍ରତ ପୂଜା କରାଯାଇଥିଲା। ବ୍ରତଚାରିଣୀ ମହିଳାମାନେ ଭୋଗ କରିବା ପରେ ବ୍ରତ ବାନ୍ଧିବା ସହ ପ୍ରସାଦ ସେବନ କରିଥିଲେ। ବିଭିନ୍ନ ବିଷ୍ଣୁ ମନ୍ଦିରରେ ମଧ୍ୟ ମହିଳାମାନଙ୍କ ଦ୍ଵାରା ଅନନ୍ତ ବ୍ରତ ଉପଲକ୍ଷେ ପୂଜା ଅର୍ଚ୍ଚନା କରାଯାଇଥିଲା। ଅନନ୍ତ ବ୍ରତ ପରିପ୍ରେକ୍ଷୀରେ ନଡ଼ିଆ, କଦଳୀ, ସେଓ ଓ ଅଙ୍ଗୁର ସମେତ ବିଭିନ୍ନ ଫଳମୂଳର ମୂଲ୍ୟ ବୃଦ୍ଧି ପାଇଥିଲା। ସନ୍ଧ୍ୟା ଧୂପ ପରେ ପର୍ବଯାତ୍ରା ଯୋଗାଣିଆ ଭୋଗ ସାମଗ୍ରୀ ମାନ ରଖିଥିଲେ। ଜଣେ ପୂଜା ପଣ୍ଡା ମହାସ୍ନାନ ସମ୍ପନ୍ନ କରି ଭୋଗ ମଣନୀ କରାଇଥିଲେ। ଏହାପରେ ଠାକୁରଙ୍କ ନିକଟରେ ଅନନ୍ତ ବ୍ରତ କଥା ପାଠ କରାଯିବା ସହ ବନ୍ଦାପନା କରାଯାଇଥିଲା। ଶ୍ରୀଗୁଣ୍ଡିଚା ମନ୍ଦିର ସନ୍ନିକଟ ନୃସିଂହ ମନ୍ଦିରରେ ଅନନ୍ତ ଚତୁର୍ଦ୍ଦଶୀ ଉପଲକ୍ଷେ ବହୁ ବ୍ରତଚାରିଣୀ ପୂଜା ଅର୍ଚ୍ଚନା କରିଥିଲେ। ସେହିଭଳି ସମୁଦ୍ରକୂଳ ସ୍ଥିତ ଅନନ୍ତ ଶୟନଙ୍କ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥିଲା। ବହୁ ବ୍ରତଚାରିଣୀ ମହିଳା ଭୋଗ କରିବା ପରେ ବ୍ରତ ବାନ୍ଧିବା ସହ ପ୍ରସାଦ ସେବନ କରିଥିଲେ। ସରସ୍ୱତୀ ପିନ୍ଧେଇ ଦେଲେ ହଉ ଆଉ ଗୋଟେ ମୋଟା କରିଦିଅ।